ସତ ହେଉଛି ମାଳିକା ବଚନ। ଜଳି ପୋଡ଼ି ପାଉଁଶ ହୋଇଯାଉଛି ପୃଥିବୀ, ଜଙ୍ଗଲରେ ଲାଗୁଛି ନିଆଁ, ସେ ପୁଣି ଭୟଙ୍କର ରୂପ ନେଉଛି। ରାଜ୍ୟରେ ହୁ ହୁ ହୋଇ ପଡ଼ୁଛି ଜଙ୍ଗଲ ନିଆଁ, ଚାରିଆଡ଼େ ଖାଲି ନିଆଁ ଆଉ ନିଆଁ। ରାଜ୍ୟର ଜଙ୍ଗଲ ସମ୍ପଦଠାରୁ ଆରମ୍ଭ କରି ଜୈବ ବିବିଧତା, କୃଷକ ଏବଂ ଆଦିବାସୀମାନଙ୍କ ଅର୍ଥନୀତିକୁ ଜାଳି ପୋଡ଼ି ପାଉଁଶ କରିଦେଉଛି ଏହି ଜଙ୍ଗଲ ନିଆଁ। ତେବେ ସୂଚନା ଅନୁସାରେ ଗତ ନଭେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମୋଟ 831ଟି ଜଙ୍ଗଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ 1625ଟି ବନାଗ୍ନିର ଖବର ସାମ୍ନାକୁ ଆସିଛି। ତେବେ ଓଡ଼ିଶାର ଏହି ଜଙ୍ଗଲ ନିଆଁ ଦେଶର ମୋଟ ଜଙ୍ଗଲ ନିଆଁର 35% ବୋଲି ଆକଳନ କରାଯାଇଛି। ଗତ 4 ମାସରେ ରାଜ୍ୟରେ ଜଙ୍ଗଲ ନିଆଁ କାରଣରୁ 4000 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଯାଇଥିବାର ଆକଳନ କରାଯାଇଛି। ତେବେ ଏହାରି ଭିତରେ ଏହି ଜଙ୍ଗଲ ନିଆଁକୁ ନେଇ ବିଧାନସଭାରେ ଉଠିଛି ଜଙ୍ଗଲ ନିଆଁ। ଜଙ୍ଗଲ ଗୁଡାକ ଜଳୁଛି ଲିଭେଇଲାଣି, 15 ଦିନ ହେଇଗଲା, କିଛି ବ୍ୟବସ୍ଥା କଲାନି। ବିରୋଧୀଙ୍କ ଆକ୍ରମଣ ଏବଂ ହଟ୍ଟଗୋଳରେ ଗୃହରେ ଦେଖିବାକୁ ମିଳିଥିଲା ଜଙ୍ଗଲ ନିଆଁର ପ୍ରତିଫଳନ।